ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ସେ ସଂଖ୍ୟା ମୌଳିକ ସଂଖ୍ୟା। ଯଥା 3, 5, 7, 11, 13, ଏଗୁଡ଼ାକୁ କୁହନ୍ତି ମୌଳିକ ସଂଖ୍ୟା। ଆସିଗଲା ଯମଜ ମୌଳିକ ସଂଖ୍ୟା। ଯେଉଁ ଦୁଇଟି ମୌଳିକ ସଂଖ୍ୟାର ଅନ୍ତର 2, ତାକୁ ଯମଜ ମୌଳିକ ସଂଖ୍ୟା କୁହନ୍ତି। ଯଥା 5, 7, 11, 13, ଇଏ ଦୁଇଟି ଯମଜ ମୌଳିକ, ଏ ଦୁଇଟି ଯମଜ ମୌଳିକ। ଏଇଭଳି ଆହୁରି ଅନେକ ଯମଜ ମୌଳିକ ସଂଖ୍ୟା ଅଛନ୍ତି। ଯେମିତି 7ରୁ 5 ଗଲେ 2, ସେଇଭଳି 13ରୁ 11 ଗଲେ ମଧ୍ୟ 2। ତେଣୁ ଆକୁ କୁହାଯାଏ ଯମଜ ମୌଳିକ ସଂଖ୍ୟା। ଏବେ ପରସ୍ପର ମୌଳିକ ସଂଖ୍ୟାକୁ ଯିବା। ସେମାନେ ମୌଳିକ ହେବା ଆବଶ୍ୟକତା ନାହିଁ, ସେ ସଂଖ୍ୟା ମୌଳିକ ନହେଲେ ବି ଚଳିବ। ଏବେ ଦେଖିବା ଯମଜ ମୌଳିକ ପରସ୍ପର ମୌଳିକ ସଂଖ୍ୟା। 4, 15, ଏମାନେ ପରସ୍ପର ମୌଳିକ ସଂଖ୍ୟା। କିନ୍ତୁ ବାସ୍ତବରେ ଯଦି ସଂଖ୍ୟାକୁ ଦେଖାଯାଏ, 4 କିମ୍ବା 15 କେହି ମୌଳିକ ନୁହନ୍ତି। 4ର 1, 2, 4, 2ରୁ ଅଧିକ ଗୁଣନୀୟକ ଅଛନ୍ତି। ସେଇଭଳି 15ର ମଧ୍ୟ 2ରୁ ଅଧିକ ଗୁଣନୀୟକ ଅଛନ୍ତି। 15 ହେଲା 1, 3, 5, 15, 1ରୁ ଅଧିକ, 2ରୁ ଅଧିକ ଗୁଣନୀୟକ ଅଛନ୍ତି। ଏମାନେ ସମସ୍ତେ ଯୌଗିକ ସଂଖ୍ୟା, କିନ୍ତୁ ଏ ସଂଖ୍ୟା କ୍ରମରେ ଏମାନେ ପରସ୍ପର ମୌଳିକ ସଂଖ୍ୟା। ଦେଖିବା କେମିତି ସଂଖ୍ୟା କ୍ରମରେ ଏମାନେ ପରସ୍ପର ମୌଳିକ ସଂଖ୍ୟା। ସଂଖ୍ୟା କ୍ରମରେ ଏମାନେ ପରସ୍ପର ମୌଳିକ ସଂଖ୍ୟା 1, 3, 5, 15। ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କେବଳ 1, କେବଳ 1। ସେଇଥିପାଇଁ ଏହାକୁ କୁହନ୍ତି ପରସ୍ପର ମୌଳିକ ସଂଖ୍ୟା।